ଏମାନେ ହେଉଛନ୍ତି ଭାଲୁଡୁଙ୍ଗରି ଗାଁର ଚାଷୀ ଲୋକନାଥ ବିଶ୍ୱାଳ, ଟୁଲୁ ପ୍ରଧାନ, ଫକୀର ସାହୁ, ଡୋଲାମଣି ପ୍ରଧାନ। ନିଜ ନିଜ ଜମିରେ ଧାନ ଅମଳ କରିଥିଲେ। ଧାନ ବିକ୍ରି କରିବା ପାଇଁ ଟୋକନ ପଞ୍ଜିକରଣ କରିଥିଲେ, କିନ୍ତୁ ପ୍ୟାକ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଟୋକନ ନ ଆସିବାରୁ ଏବେ ନିଜ ନିଜ ଖଳାରେ ରଖିଛନ୍ତି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। ବର୍ଷାରେ ଭିଜୁଛି ଧାନ, ଆଖି ଆଗରେ ଧାନ ଗଜା ହେଉଛି। ଆଉ କିଛି ଚାଷୀ ଟୋକନ ନ ପାଇବାରୁ ନିଜ ନିଜ ଘରେ ଧାନ ରଖିଛନ୍ତି। ରେଜିଷ୍ଟ୍ରେସନ କଲି ଧାନର କାର୍ଡ଼ ଲାଗି, ତ ସେଥିର ଟୋକନ ନି ଆସିଲା, ତ ଧାନ କେନ୍ଦାରେ ମୁଁ ବିକି ପାରମି। ମୋର ଥିରେ ମୋବାଇଲରେ ମେସେଜ ବି ହେଇଛେ, ତୋର ତାର ମାନେ ରେଜିଷ୍ଟ୍ରେସନ ହେଇଛେ ବୋଲିକିରି ମୋବାଇଲ ବି ଆଜ୍ଞା ଦେଖିଲୁ, ଆଜ୍ଞା ଦେଖି ଦେଖି ଟାଇମ୍ ପଳେଇଗଲା, ଟୋକନ ବି ନି ଆସିଲା। ତ ମାଧ୍ୟମରେ ଅନଲାଇନ୍ କଲି, ପାର୍ଚା ଆଧାର କାର୍ଡ଼ ମାଲଗୋଜି ରସିଦ ଯେନ୍ଟା ଲାଗବାର କଥା ସେଟା ଦେଇକରି ମୁଇଁ ଅନଲାଇନ୍ କଲା ସତ୍ତ୍ୱେ ବି ମୋର ଟୋକନ ଆସିନି ପାରେ। ଟୋକନ ନି ଆସିବାର ଦ୍ୱାରା ମୁଇଁ ତାମାନେ ଧାନ ବିକ୍ରି କରିନି ପାରେ। ଚାଷୀମାନେ ଅନେକ ଥର ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ। ଚାଷୀ ବାରମ୍ବାର ପ୍ୟାକ୍ସକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଟେକଡ଼ 19 ଡିସମିଲର ରେଜିଷ୍ଟ୍ରେସନ ହୋଇଥିଲା, ବାକି ରେଜିଷ୍ଟ୍ରେସନ ହୋଇଛେ, ଟୋକନଟା ନେଇ ଆସି ତ ସୋସାଇଟିରେ ପ୍ଲସ୍ ତହସିଲଦାରମାନଙ୍କୁ ପଚାରିଲା ପରେ ଆମର ଲେଭେଲରେ କିଛି ନାଇଁନ, ଆମର ଇଆଡ଼ୁ ଯେନ୍ଟା କରିବା କଥା କରିଛୁଁ, କେନ୍ ଲେଭେଲରେ ରହିଲା ସେଟା ଟିକେ ବୁଝୁନ ବୋଲେ ସିଏସ୍ଓକୁ ପଚରା ହେଲା ଯେ ସେଟା ଉପର ଲେଭେଲ ଭୁବନେଶ୍ୱର ଲେଭେଲରେ ଏଇଟା ହେଇଛେ। ଏପଟେ ଝାରସୁଗୁଡ଼ାରେ ବି ରବି ଋତୁ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଚାଷୀ ଉତ୍ପାଦିତ ଫସଲ ବିକ୍ରି ନ କରିପାରି କମ୍ ମୂଲ୍ୟରେ ଅସାଧୁ ବ୍ୟବସାୟୀଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି। ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତି ସାଙ୍ଗକୁ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଯେନ୍ ଦିନ ସରକାର DLPC କରୁଛେ, କିନ୍ତୁ SLPCରେ ସବୁ ଯେନ୍ଟା ଯୋଜନା ଗୁଡ଼ାକ ପ୍ରସ୍ତୁତ କରୁଛେ, ସେଦିନ ଆମେ ସମସ୍ୟା ହିଁ ସମସ୍ୟା ଭୋଗୁଛୁଁ। ଯେମିତି ସରକାର କହୁଛନ୍ କି ଯେନ୍ଟା ପେପର ମାଧ୍ୟମରେ କହୁଛନ୍, ସେନ୍ତା ହିସାବେ ମୁଇଁ ନି ପାଇପାର୍ବା ସେ କିଛି। ଆର୍ ସେ ସିଜନ୍ର ଧାନ ଯେନ୍ ଟୁକନ୍ ଯେନ୍ତା ଆମେ ଯାହା ରେଜିଷ୍ଟ୍ରେସନ କରିଛୁଁ ସେ ହିସାବରେ ବି ମୋର ନି ଆସିଲା ଟୁକନ୍। ଝାରସୁଗୁଡ଼ା ଜିଲ୍ଲାର 32 ସମବାୟ ସମିତି ମଧ୍ୟରୁ 8 ସମବାୟ ସମିତିର ଧାନ କ୍ରୟ ହେଉଛି। ଅନ୍ୟ ସମବାୟ ସମିତିରେ ଚାଷୀମାନେ ଧାନ ବିକ୍ରି ପାଇଁ ଆବେଦନ କରି ସୁଦ୍ଧା ପଞ୍ଜୀକରଣ ହୋଇପାରିନଥିବା ଅଭିଯୋଗ ହୋଇଛି। ଏପଟେ ଜଟିଳ ଟୋକନ ବ୍ୟବସ୍ଥା ଏବଂ ଚାଷୀ ମାରଣା ନୀତିକୁ BJP ଓ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଆମେ ଯାହା ଦେଖୁଛୁ ଏଇଟା ରାଇସ୍ ମିଲର୍ସ ଆଉ ସରକାରର ଗୋଟେ ମଧୁଚନ୍ଦ୍ରିକାର ଷ୍ଟୋରୀ ଲେଖା ହେଇଛି। ଯେଉଁ ଟୋକନ ସମସ୍ୟା ଆଜି ବହୁତ ବିରାଟ ରାକ୍ଷସ ରୂପରେ ଲୋକ ଚାଷୀମାନଙ୍କୁ ହଇରାଣ କରୁଛି, ସେହି ଟୋକନ ସମସ୍ୟା ଚାହିଁଲେ ସରକାର 2 ଦିନରେ ଠିକ୍ ହେଇପାରିବ। ପ୍ରଶାସନ ଯେତେବେଳେ ଚାହୁଁଛି ସେତେବେଳେ ସେ ଟୋକନ ଦେଉଛି, ତାପରେ ସେମାନଙ୍କର ଗୋଟେ ଟାର୍ଗେଟ୍ ଦେଉଛନ୍ତି, ତାପରେ ସେ ଟୋକନର ସମୟ ଅବଧି ବି ସେମାନେ ତାଙ୍କର ମନରେ ସମାପ୍ତ କରୁଛନ୍ତି, ଯାହାଦ୍ୱାରା ଚାଷୀ ହଇରାଣ ହେଉଛି, ଧାନ ବିକି ପାରୁନାହିଁ। ଆମେ ତହସିଲଦାରଙ୍କୁ ସେମାନଙ୍କର ଭେରିଫିକେସନ କରିବା ପାଇଁ ଦେଇଥିଲୁ ଏବଂ ତହସିଲଦାର ତାକୁ ଭେରିଫାଏ କରିକି ଆମକୁ ଦେଇଛନ୍ତି ଏବଂ ଆମେ ଏଟାକୁ ରାଜ୍ୟସ୍ତରକୁ ବି ପଠାଇ ଦେଇଛୁ। ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାର 1324 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 939 ଜଣ ଧାନ ବିକ୍ରି କରିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଜି ସୁଦ୍ଧା ଜିଲ୍ଲାର 858 ଜଣ ଚାଷୀଙ୍କ 35,360 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଏପଟେ ହୀରାକୁଦ ବୁଡ଼ି ଅଞ୍ଚଳରେ ଚାଷ କରୁଥିବା ଚାଷୀଙ୍କ ଭାଗ୍ୟ ଝୁଲି ରହିଛି। ସେମାନେ ଧାନ ବିକ୍ରି କରିପାରିବେ ନା ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ପାଟନାଗଡ଼ରୁ ସଦାଶିବ ସରିଫ୍ଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।